ଦେଖେଇ ବୁଲନ୍ତି ଏମାନେ ପେଟ ହଁ କି ନା? ଅସୁବିଧା କଣ ହେଲା? ଅସୁବିଧା କଣ ହେଲା? ସୁବିଧା କଣ କୁହ? କଥାରେ ପୁରା ଅଛି ଜଳକୁ ବଚାଅ ବିଦ୍ୟୁତ ବଚାଅ କହିଛନ୍ତି ସରକାର। ଆଚ୍ଛା ଜଳକୁ ବଚାଅ ବିଦ୍ୟୁତ ବଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହେଇଯିବ ଦୂର। ଗୋଟିଏ କଥା କହିବି କଣ? ମାନେ ତମରି ବିଷୟରେ କଥାଟା କହିବି। କହୁନ। ଭାଇ ଏମାନେ ଯୁଆଡେ ଯାଆନ୍ତି ଯୋଉଠିକି ଯାଆନ୍ତି ଲଗେଇ ଦିଅନ୍ତି ଭାବ। ନାରୀ ଜାତି ଗୋଟିଏ ଏମିତି ଯୁଆଡେ ଯାଆନ୍ତି ଯୋଉଠିକି ଯାଆନ୍ତି ଲଗେଇ ଦିଅନ୍ତି ଭାବ। ମୁଁ ଗୋଟିଏ କଥା ବୁଝିପାରୁନି ମ୍ୟାଡାମ, ତମେ ଯୁଆଡେ ଯାଉଛ ତମର କାହିଁ ବେଶୀ କଦଳୀ ବାଇଗଣ ଉପରେ ଲୋଭ? ରାସ୍ତା ଉପରେ ଝିଅକୁ ଦେଖି ପାଗଳ ହୁଅ ନା ଭାଇ। ଆଚ୍ଛା ରାସ୍ତା ଉପରେ ଝିଅକୁ ଦେଖି ପାଗଳ ହୁଅ ନା ଭାଇ। କ୍ଷୀର ଖାଇବାକୁ ଇଚ୍ଛା ଯଦି ଅଛି ତାହେଲେ ଘରେ ରଖ ଗୋଟେ ଗାଈ। ଲାଭ କଣ ମିଳିବ? ମାନେ ଆରେ ଗାଈଟେ କିଣିକି ଆଣିବ ପଇସା ଖର୍ଚ୍ଚ ନାଇଁ କି? କୁଣ୍ଡା ଚକଡ ତୁରାଣି ଦବ ସେଥିପାଇଁ ପଇସା ଖର୍ଚ୍ଚ, ତା ପାଇଁ ବି ଗୋଟିଏ ଲୋକ ଖଟିବ, ଲାଭ କଣ ମିଳିବ? ଭାଇ ମାନେ ଗୋଟେ କଥାରେ ନାହିଁ ଶାଢୀ ସଂଖ୍ୟା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଶାଢୀ ସଂଖ୍ୟା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଓମ୍ଫେଡ୍ କ୍ଷୀର ତ ମାର୍କେଟରେ ମିଳୁଛି, ଆଙ୍କ ଭଳିଆ ଜର୍ସି ଗାଈଟେ କାହିଁକି ପାଳିବ? ତା ମାନେ ତମେ ଜମା ଚାନ୍ସ ନାହିଁ, ଚାନ୍ସ ନାହିଁ, ଜମା ଚାନ୍ସ ନାହିଁ। ଆମର ବି ଚାନ୍ସ ନାହିଁ। ମାନେ ମାନେ ଆରେ ବାହା ହେଇ ପଡି ସ୍ୱାମୀଟା ଆଣିଲେ ଅଧିକା କଣ ମିଳିବ? ସତେ ବାହା ହେଇ ପଡି ସ୍ୱାମୀଟା ଆଣିଲେ ଅଧିକା କଣ ମିଳିବ? ଟ୍ରାକ୍ଟର ପାବା ଟେଲର ତ ଭଡାରେ ମିଳୁଛି, ଏଭଳିଆ ବଳଦକୁ କାହିଁକି ପାଳିବ? ହ୍ୟାଲୋ ମ୍ୟାଡାମ, କଣ? ଆରେ ଟ୍ରାକ୍ଟର ନେଇ ଚାଷ କଲେ